ଯା ଉଠିଗଲାଣି ମାରିଦେବୁ ଟିକେ ମଶୁନି କେଉଁ ଗାଳ କାଟୁଛି ରୁ ସ୍କ୍ରିନ୍ ଛାଡ଼ ମୋ ବାହାରେ ଅଛି କରୁଥିଲେ ଜଗନ୍ନାଥ ଦୀପୁର ଗାଡ଼ି ସାଇଜ କରୁଥିଲା ମେସିନ୍ ଟା ପାଞ୍ଚ ହଜାର ନା ନାଇଁ ସିଏ କୁଆଡ଼େ ପଳେଇଯିବେ ତାକୁ କାଇଁ ଧରି ଆଇଲୁ ରେ ତୁ ନା ଲଗେଇ ନଥିବୁ ରେ କିଛି ଲଗେଇ ନ ଆଉ ରେ ଏ ତମ ଘରେ ମାୟା ସେ ଫେନ୍।